ମେଗୁଆ ପକଉଛି ଜାଣି କି ବର୍ଷା ବର୍ଷା ହେଇଯାଉଛି ସେଥିପାଇଁ ଚେଳି ଯାକ ଦାଣ୍ଡକୁ ଆଇଲେ ଗୋଡରେ କାଦ ଲାଗିଯିବ ବୋଲିକି ଆଉନାହାନ୍ତି ବୁଝିଲ ସେଥିପାଇଁ ତାଙ୍କ ପାଇଁ ଟିକେ ନେଇକିରି ପଳଉଛି ଆଉ ଘାସ ଫାସ କାଟିକିରି ଦେଇଦଉଥିଲି ହେଲେ ଗୋଟେ ଦିଟା ଚେଳିର ପେଟ ପେଟ ଗ୍ୟାଷ୍ଟିକ ପରା ହେଇଗଲା କାଲି ଝାଡ଼ା ହେଲା। ବ୍ରହ୍ମପୁର କମେଡି ଆନାଙ୍କ ଦ୍ୱାରା ଗଛର ଯତ୍ନ କିପରି କରିବା ସେହି ବିଷୟରେ ସେ ବାର୍ତ୍ତା ପ୍ରଦାନ କରିଛନ୍ତି। କୁକୁଡ଼ାଖଣ୍ଡି ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁମିରେ ସେ ଶିକ୍ଷକ ଥିବାବେଳେ ସେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ପ୍ରୋଗ୍ରାମ କରିଥିଲେ। ଏହି ପ୍ରୋଗ୍ରାମ ମାଧ୍ୟମରେ ଗୋଟିଏ ଛେଳି ଜଗୁଆଳି କେମିତି ତାର ଛେଳି ପାଇ ଛୋଟ ଛୋଟ ଗଛକୁ କେମିତି କାଟି ତା ଛେଳିମାନଙ୍କ ପାଇଁ ଖାଇବାକୁ ନେଉଥିଲା ଏବଂ ଛୋଟ ଛାତ୍ରଛାତ୍ରୀମାନେ ଗଛର ମହତ୍ତ୍ୱ ବିଷୟରେ ସୂଚାଇବା ପରେ ଜଗୁଆଳି ତାର ଭୁଲକୁ ବୁଝିପାରିଥିଲା। ସେହି ବିଷୟରେ ସଂକ୍ଷିପ୍ତରେ ନାଟକ ପରିବେଷଣ କରିବା ସହିତ ଲୋକମାନଙ୍କୁ ଗଛ ଲଗାଇ ତାର ଯତ୍ନ ନେବା ପାଇଁ ବୁଝାଇଥିଲେ। ମାଛ ଧରୁଛି ଜାଣିପାରୁନି କଣ କରୁଛି ମୋର ଛେଳି ବୁକର ଅଛି ସେଥିପାଇଁ ଛେଳିକୁ ଖାଇବା ପାଇଁ କଣ କଣ ଗଛ ଟିକେ କାଟିବା ପାଇଁ ବୋଲି ଆସିଥିଲେ। ଅଙ୍କଲ ଆମେ ଏତେ କଷ୍ଟରେ ଗଛ ଲଗେଇଛୁ ଆପଣ ଆସି କାଟି ଦଉଛନ୍ତି। ତମେ କେଉଁ ବଡ ବଡ କଥା କହୁଛ ମତେ ଆମେ ଏତେ କଷ୍ଟରେ ଗଛ ଲଗେଇଛୁ ଆପଣ କେମିତି କାଟି ଦଉଛନ୍ତି ଆଉ ନ କାଟିଲେ ଏଟା କେମିତି ଛେଳି ଖାଉଛନ୍ତି। ମେଗୁଆ ପାଖରେ ଜାଣି କି ବର୍ଷା ବର୍ଷା ହେଇଯାଉଛି ସେଥିପାଇଁ ଛେଳି ଯାକ ଦାଣ୍ଡକୁ ଆଇଲେ ଗୋଡରେ କାଦ ଲାଗିଯିବ ବୋଲିକି ଆଉନାହାନ୍ତି ବୁଝିଲ ସେଥିପାଇଁ ତାଙ୍କ ପାଇଁ ଟିକେ ନେଇକିରି ପଳଉଛି ଆଉ ଘାସ ଫାସ କାଟିକିରି ଦେଇଦଉଥିଲି ହେଲେ ଗୋଟେ ଦିଟା ଛେଳିର ପେଟ ପେଟ ଗ୍ୟାଷ୍ଟିକ ପରା ହେଇଗଲା କାଲି ଝାଡ଼ା ହେଲା ସେଥିପାଇଁ ଆଉ ଘାସ କାଟି ଦେଇକି କୋଉ ଗଛ ପୁଛ ଦେଇକି ଦେଲେ ବୋର୍ଡର ସାଥିରେ ଖାଉଛନ୍ତି ବୁଝିଲେ। ଆମେ ମିଶିକି ବନ ମହୋତ୍ସବ ପାଳନ କରିଥିଲୁ। ଫରେଷ୍ଟ ଆପାର୍ଟମେଣ୍ଟ ଆପାର୍ଟମେଣ୍ଟ ନାଇଁ ଅଙ୍କଲ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ବୋଲେ ଆମର ଯୋଉ ବଣ ଜଙ୍ଗଲ ଭିତରେ ବୁଲୁଥାଉଛନ୍ତି ପୁଲିସ ଡ୍ରେସ ପିନ୍ଧିକିରି ତାଙ୍କେ ଏକା କି ଯଦି ଆପଣ ଗଛ କାଟିବେ ଆମେ ତାଙ୍କୁ କହିଦେବୁ ଆମେ ମିଶିକି ଗଛ ଲଗେଇଥିଲୁ। ହଁ ଏମିତି ଏକା ମିଶିକିରି ସବୁ ଗଛ ଲଗଉ ତ ମୁଁ ମୋର ଚେଳି ଖାଇବା ପାଇଁ କାଟିକିରି ନେଇଯାଉଛି ହେଲା। ଅଙ୍କଲ ଆପଣ କଣ ଜାଣିନାହାନ୍ତି ଗଛ ଆମକୁ ଅମ୍ଳଜାନ ଦଉଛି ଆଉ ଗଛ ପାଇଁ ହିଁ ବର୍ଷା ହେଇଯାଉଛି। ଅଙ୍କଲ ଗଛ ହଉଛି ଆମ ଫ୍ରେଣ୍ଡ ଆପଣଙ୍କ ଫ୍ରେଣ୍ଡକୁ କିଏ ଯଦି ମାରିବ ଆପଣଙ୍କୁ କଷ୍ଟ ହବନି ମୋର ମୋର ବଡ ଜୋର ବିଭାଗର ପାଇଁ ବୋଲିକିରି ଛଅ ପୁଟିଆ ବଡ ବଡ ଶାଗୁଆନ କାଠର କୋଟ ଦିଟା କରିବା ପାଇଁ ଅର୍ଡର ଦେଇଦେଇଥିଲି ସେ ସବୁ କ୍ୟାନସଲ କରି କ୍ୟାନସଲ ତାଙ୍କୁ ଶୋଇଲେ ଶୋଉତୁ ନହେଲେ ନାହିଁ ବଡ ବଡ ଦଶ ଫୁଟିଆ କଞ୍ଚା ଦିଟା ଦେଇଦେଇ ତଳ ଶୋଉଦଉ ହଇରାଣ ଆଉ କେବେ ଗଛ କାଟିବାର ନାହିଁ ମୁଁ ଆଉ କେବେ ଗଛ କାଟିନି ରେ ବୁଝିଲ ନା ଆଉ ଯିଏ ଗଛ କାଟୁଥିବ ଗୁଡେ ଗୁଡେ ବାଡେଇ ତାକୁ। ହଁ ମୁଁ କାଲିକି ଏକା ଆସୁଛି ବୁଝିଲ ମିଶିକିରି ସବୁ ଗଛ ଲଗେଇ ହେଲା ମୁଁ ଆହୁରି ଶାବଳ ଧରିକିରି ପଳାଇ ତମ ପାଇଁ ଗାତ ଖୋଲିଦେଇ ହେଲା ନା ଆଉ ଗଛ କାଟିବାର ନାହିଁ ଏଥର ଖାଲି ଗଛ ଲଗେଇବାର ଯିଏ ଗଛ କାଟିବ ନମସ୍କାର ମୁଁ ମଧୁସୂଦନ ମିଶ୍ର ଶାରୀରିକ ଶିକ୍ଷା ଶିକ୍ଷକ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁମି ଆମ କୁକୁଡ଼ାଖଣ୍ଡି ବ୍ଲକ ଗଞ୍ଜାମରେ। ସାର୍ କାଲି ଯୋଉ ପ୍ରୋଗ୍ରାମଟା କରିଥିଲେ ତା ବିଷୟରେ କଣ କହିବେ ସାର୍? କାଲି ଆମର ଯୋଉଟା ଆମର ବନ ମହୋତ୍ସବ ଚାଲିଥିଲା ସେଥିରେ ଆମ ସ୍କୁଲରେ ପ୍ଲାଣ୍ଟେସନ ଥିଲା ତ ତା ପୂର୍ବରୁ ମୁଁ ଆମ ସ୍କୁଲର ଛୋଟ ଛୋଟ ପିଲାମାନେ ଯେଉଁମାନେ ନୂଆରେ ଏବେ ଜଏନ୍ କରିଛନ୍ତି କ୍ଲାସ୍ ସିକ୍ସରେ ସେ ଭିତରୁ କିଛି ପିଲାଙ୍କୁ ନେଇକି ଗୋଟେ ଛୋଟ କନସେପ୍ଟ ଛୋଟ ସର୍ଟ ଫିଲ୍ମ ଟାଇପ୍ର ଗୋଟେ ଭିଡ଼ିଓ କରିଥିଲୁ ଆମେ ଗଛର ଇମ୍ପୋର୍ଟାନ୍ସ କେତେ ଅଛି ଆଉ ଆମେ ଗଛକୁ କେମିତି ଗୁରୁତ୍ୱ ଦେବା। କିଛି ଜଣ ଅଛନ୍ତି ଯେଉଁମାନେ କି ଏତେ ଶିକ୍ଷିତ ଲୋକ ନୁହନ୍ତି ଯେଉଁମାନେ ଇଲିଟ୍ରେସି ଯାହାକୁ ଆମେ କହିବା ଯେଉଁମାନେ ପାଠ ପଢ଼ାଇ ପଢ଼ିନାହାନ୍ତି ଜାଣିନାହାନ୍ତି ଗଛର ଭୂମିକା କ'ଣ ତ ସେମାନେ କେମିତି ଗଛକୁ ଅଧିକ ଇମ୍ପୋର୍ଟାନ୍ସ ଦେଇପାରିବେ ଗଛର ମହତ୍ତ୍ୱ ବୁଝିପାରିବେ ତାକୁ ନେଇକି ଆମେ ଗୋଟେ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର କରିଥିଲୁ ଯେଉଁଥିରେ କି ଗୋଟେ ଛେଳି ଜଗୁଆଳି ଆସୁଛି ଛୋଟ ଛୋଟ ପିଲାମାନେ ଯେଉଁ ଗଛ ପୋତୁଛନ୍ତି ସେ କଅଁଳିଆ ଗଛ ତା ଛେଳି ପାଇଁ ଭଲ ହେବ ଖାଇଲେ ସେଇଥିପାଇଁ ସେ ଆସିକି କାଟିକି ନେବା ପାଇଁ ଚାହୁଁଛି ସେ ସମୟରେ ଏଇ ପିଲାମାନେ ଯାଇକି ତାକୁ ଅଟକଉଛନ୍ତି ନାହିଁ ଆମେ ବନମହୋତ୍ସବ ପାଳନ କରିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ ମ୍ୟାଡ଼ାମ୍ ମାନେ ଆସିଥିଲେ DLSAର ସାର୍ ମ୍ୟାଡ଼ାମ୍ ମାନେ ଆସିଥିଲେ ଆମେ ମିଶିକି ଗଛ ଲଗେଇଛୁ ବହୁତ କଷ୍ଟରେ ଗଛ ଲଗେଇଛୁ ତା'ର ଯତ୍ନ ନେଉଛୁ ଗଛଟା ବଡ଼ ହେଲେ ଆମ ପାଇଁ ଏଇ ବେନିଫିଟ୍ ହେବ ସେମାନେ ଅମ୍ଳଜାନ ମିଳେ ଯାହା ଯାହା ବେନିଫିଟ୍ ହୁଏ ସେସବୁଗୁଡ଼ା ସେ ପିଲା ବୁଝେଇଛନ୍ତି
ଫଳରେ ଛେଳି ଜଗୁଆଳିଟି ତାର ମନରେ ପରିବର୍ତ୍ତନ ଆସିଛି। ସିଏ ମଧ୍ୟ ଗଛକୁ କେମିତି ବଞ୍ଚେଇକି ରଖିବି, ଆଉ ଗଛ କେଉଁଠି କାଟିବିନି, ଏସବୁକୁ ଧ୍ୟାନ ଦେଇକି ଗଛ ଲଗାଇବା ପାଇଁ ସେ ଗୋଟେ ନିଷ୍ପତ୍ତି ନେଇଛି। ଆପଣ ବାର୍ତ୍ତା କ'ଣ ଦେବେ ଗଞ୍ଜାମବାସୀ ହେଉ କି ଓଡ଼ିଶାବାସୀମାନଙ୍କ ପାଇଁ? ମୁଁ ଗୋଟେ ଜିନିଷ କହିବି, ଆପଣମାନେ ତ ଜାଣିଥିବେ ମଧ୍ୟ ଯେ ମୋର ମ୍ୟାରେଜ୍ ମଧ୍ୟ ଯେଉଁ ହେଇଥିଲା, ମୋ ରିସେପ୍ସନ୍ରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ମାନଙ୍କ ସହିତ କଥା ହେଇକି ମଧ୍ୟ ଡିଏଫ୍ଓ ସାର୍ ଯିଏ ଅମୀୟ ସାର୍ ମଧ୍ୟ ଆଉ ରଜତ ସାର୍ ଆମ ରେଞ୍ଜର ଅଫିସର ସମସ୍ତେ ହେଲ୍ପ କରିଥିଲେ। ମୁଁ ସେଇଥିରେ ବି ବହୁତ ଗୁଡ଼ିଏ ଚାରା ଆଣିଥିଲି ଯେଉଁଟାକି ରିସେପ୍ସନ୍ରେ ସମସ୍ତଙ୍କୁ ଗୋଟେ ଗୋଟେ ଚାରା ବଣ୍ଟା ହେଇଥିଲା। ତ କହିବାର ମୂଳ ଲକ୍ଷ୍ୟ ହେଉଛି ଆମେ ଯେତେଦିନ ବଞ୍ଚିଛେ ଗୋଟେ ଗୋଟେ ଗଛ ଲଗାଉଥିବା, ଆମ ଘର ପାଖରେ ହେଉ ବା ବାହାରେ ହେଉ, ଯେଉଁଠି ଆମେ ଫାଙ୍କା ଜାଗା ଦେଖୁଛେ, ଆଉ ଖାଲି ତ ଲଗାଇଦେଲେ ହେବନି, ଲଗାଇବାର କିଛି ଦିନ ଯାଏ ବା କିଛି ବର୍ଷ ଯାଏ ଆମେ ତାକୁ କିଛି ଯତ୍ନ ନେବା, ଯେମିତି ଆମେ ଗୋଟେ ଛୋଟ ଛୁଆର ଯତ୍ନ ନେଉ ବଡ଼ ହେଲା ଯାଏ। ଟିକିଏ ବଡ଼ ହେଇଗଲା ପରେ ଗଛକୁ ଆଉ ଆମେ ତାକୁ ତା ପାଇଁ ଆଉ ଟେନସନ୍ ନେବା ଦରକାର ନାହିଁ, ସେ ଗଛ ବଢ଼ି ବଢ଼ିଯିବ। ଯଦି ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା, ମିନିମମ୍ ନିଜ ଜନ୍ମଦିନରେ କେବଳ ଗୋଟେ ଯଦି ଗଛ ଲଗାଇବା, ପ୍ରତିବର୍ଷ ଜନ୍ମଦିନକୁ ଗୋଟେ ଗୋଟେ ଗଛ ଲଗାଇବା, ତାହେଲେ ନିହାତି ଆମର ସବୁଜର ପରିସୀମା ପୁଣି ବଢ଼ି ବଢ଼ି ଚାଲିବ। ବ୍ରହ୍ମପୁର ଜଗନ୍ନାଥ ସାଙ୍କ ରିପୋର୍ଟ, ସକାଳ ଖବର।